ଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ନିଜର ବୁଦ୍ଧି ଏବଂ ବିବେକ ବଳରେ ଉପସ୍ଥିତ ବୁଦ୍ଧି ବଳରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ଲକ୍ଷ୍ୟ କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ଉନ୍ନତି ରହିବ ଏବଂ ବହୁଦିନର ବନ୍ଧୁ ସମ୍ପର୍କରେ ତିକ୍ତତା ମଧ୍ୟ ଆସିବ। ଶିକ୍ଷା କ୍ଷେତ୍ରରେ ପିଲାମାନେ ଉନ୍ନତି କରିବେ ଏବଂ କିଛି ସାମାଜିକ କାର୍ଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଆଜି ପ୍ରତିକାର କରନ୍ତୁ, ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ତିନି ଥର ଆପଣ ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମାନସିକ ସ୍ତରରେ ଦୁର୍ବଳ ରହିବେ। ଦୀର୍ଘ ଦିନ ଧରି ଚେଷ୍ଟା କରୁଥିବା କାର୍ଯ୍ୟରେ ଅସଫଳତା ଯୋଗୁଁ ମନ ଅଶାନ୍ତ ରହିବ। ମାଆଙ୍କ ସ୍ୱାସ୍ଥ୍ୟ ଖରାପ ମଧ୍ୟ ରହିବ। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଆଜି ଘରେ ଅଶାନ୍ତି ଲକ୍ଷ୍ୟ କରିବେ। ବାହନ ସମ୍ପତ୍ତି ଇତ୍ୟାଦି କିଣିବାର ସୌଭାଗ୍ୟ ପ୍ରାପ୍ତି ମଧ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ଲକ୍ଷ୍ୟ କରିବେ ଏବଂ ଭୁଲ ବୁଝାମଣାର ଶିକାର ହେବେ। ବଡ଼ ଧରଣର କ୍ଷତି କରିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି ନା କିଛି ଲସ୍ ମଧ୍ୟ କରିବେ, କ୍ଷତି କରିବେ। ପ୍ରତିକାର କରନ୍ତୁ ଓଂ ହୁଂ ହନୁମତେ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଉପରେ ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ଆର୍ଥିକ ହାନି ଲକ୍ଷ୍ୟ କରିବେ ଏବଂ ଦୀର୍ଘ ଦିନର ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହେବ। ମନ ଅଶାନ୍ତ ରହିବ ଏବଂ ଆକସ୍ମିକ ଅର୍ଥହାନି ଦେଖାଦେବ। ପରିବାରରେ ରୋଗକୁ ନେଇକି ଚିନ୍ତା ବଢ଼ିବ। ପିତାମାତାଙ୍କ ସାହାଯ୍ୟ ସହଯୋଗ ମିଳିବ ନାହିଁ ଏବଂ ବ୍ୟାପାରରେ ଉନ୍ନତି କରିବେ। ନୂତନ ବ୍ୟାପାର ଆଜି ଆରମ୍ଭ କରିପାରିବେ। ବଡ଼ ଧରଣର ବ୍ୟାପାର କରିବା ପାଇଁ ଆଜି ଦିନଟି ଉତ୍ତମ ରହୁଛି ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିବେ। ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ଆଜି ଲକ୍ଷ୍ୟ କରିବେ। ଆପଣ ଯାହା ବି ପରିଶ୍ରମ ଦୀର୍ଘ ଦିନ ଧରି ଆଜି କରୁଛନ୍ତି, ସଫଳତା ଆପଣଙ୍କୁ ମିଳିପାରିବ। ପ୍ରତିକାର କରନ୍ତୁ, ବାଳକୃଷ୍ଣଙ୍କ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ ଓଂ କ୍ଲିଂ କୃଷ୍ଣାୟ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆଜି 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଆଜିର ଶୁଭ ସଂଖ୍ୟା 1। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ଚିନ୍ତା ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆକସ୍ମିକ ଧନଲାଭ ଏବଂ ଧନ ସଞ୍ଚୟର ମଧ୍ୟ ଯୋଗ ରହୁଛି। ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ସୁସମ୍ପର୍କ ଲକ୍ଷ୍ୟ କରିବେ। ଅନ୍ୟକୁ ସହଜରେ ବିଶ୍ୱାସ କରି ଠକାମିର ମଧ୍ୟ ଶିକାର ହେବେ। ନିଜର ସମ୍ମାନ ହାନି ମଧ୍ୟ କରିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ହେବାର ଭୟ ଲାଗି ରହିବ ଏବଂ ଦୀର୍ଘ ଦିନର ବନ୍ଧୁଙ୍କ ସହିତ କିଛି ନା କିଛି ମତାନ୍ତର ମନାନ୍ତର ମଧ୍ୟ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ଅସ୍ଥିରତା ଲକ୍ଷ୍ୟ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଆଜି ମନ୍ତ୍ର ଜପ କରନ୍ତୁ, ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକ୍ଷେତ୍ରରେ ଏବଂ 27 ବେଲପତ୍ର 27 ମନ୍ଦାର ମଧ୍ୟ ଆପଣଙ୍କ ନାମକତ ଚଢ଼ାନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ। ପରିବାରରେ ଆକସ୍ମିକ ଭାବରେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କ୍ଷତି ସହିବାକୁ ପଡ଼ିବ। ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି ନା କିଛି ସମସ୍ୟା ଭିତରକୁ ମଧ୍ୟ ଆସିବେ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତ କରିବେ। ମାନସିକ ସ୍ତରରେ ସୁସ୍ଥ ରହିବେ। ଆଜି ପରିବାରରେ କଳହ ଲକ୍ଷ୍ୟ କରିବେ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଇଚ୍ଛା ବଢ଼ିବ। ଆଜି ପ୍ରତିକାର କରନ୍ତୁ, ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମନ ଚଞ୍ଚଳ ରହିବ। ଧନହାନି ଅଧିକ ଲକ୍ଷ୍ୟ କରିବେ। ମନୋରଞ୍ଜନ ପାଇଁ ଦୂରଯାତ୍ରା କରିପାରିବେ। ନୂତନ ବନ୍ଧୁ ସମ୍ପର୍କ ଗଢ଼ି ଉଠିବ। ଆକସ୍ମିକ
ଘଟଣା ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ଦୀର୍ଘ ଦିନ ଧରି ପରିଶ୍ରମ କରୁଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିପାରିବ। ନୂତନ କର୍ମ ପ୍ରାପ୍ତିର ଯୋଗ ଆଜି ଲକ୍ଷ୍ୟ କରିବେ। ଦୀର୍ଘ ଦିନ ଧରି ଦେଇଥିବା ଋଣ ଆଜି ପ୍ରାପ୍ତ କରିବାର ଯୋଗ ଅଛି ଏବଂ ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେବେ। ଆଜି ମନ୍ତ୍ର ଜପ କରନ୍ତୁ, ଓଂ ହ୍ଲିଂ ବ୍ରଗଲାଇ ନମ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 4।